ନମସ୍କାର ସାଙ୍ଗମାନେ, ଆଜି ବନେଇବା ମୋମୋ। ତ ଫାଷ୍ଟ ମୁଁ ଗୋଟେ ଚପର ଅର୍ଡ଼ର କରିଥିଲି। ସେଇଟା ଫାଷ୍ଟ ଆଜି ୟୁଜ୍ କଲି। ତ ଫାଷ୍ଟ ତା ପ୍ରୋସେସ୍ଟା ମୁଁ ଜାଣିପାରିଥିଲି, ତାପରେ ମୁଁ କଲି ହେଲା। ତ ବନ୍ଧାକୋବି ଆଉ ଗାଜର, ପିଆଜ ତାକୁ ସବୁ ଚୁନ ଚୁନ କରିକି ମାନେ ସେ ଚପରରେ ଚପିଂ କରିଦେଇଥିଲି। ତ ଚପର ନା କ'ଣ କୁହନ୍ତି ଆକୁ, ମୁଁ ତ କହୁଛି ଚପର ବୋଲି, ମୁଁ ଜାଣିନି ଠିକ୍ସେ। ତ ମଇଦାକୁ ଦଳି ଦେଇଥିଲି। ଏଠି ସବୁ ମାନେ ଫାଷ୍ଟ ତେଲ ପକାଇ ଦେଇକି ଆମର ରସୁଣ, ଅଦା, କଞ୍ଚା ଲଙ୍କା ସବୁ ଫାଷ୍ଟ ଭାଜି ଦେଇଥିଲି। ଭାଜିକି ସେ ସବୁ ଗୁଡ଼ାକୁ ପକାଇ ଦେଇଥିଲି ସେଇ ବନ୍ଧାକୋବି ହେକାକୁ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ସସ୍ ଟିକେ ଆଉ ଆମର ଲୁଣ ଟିକେ ପକାଇକି ତାକୁ ଷ୍ଟଫିଂଟା ରେଡ଼ି ବନେଇ କରିଦେଇଥିଲି। ଆଉ ଏଠି ମଇଦାକୁ ପୁରୀର ଟିକେ ଛୋଟ ସାଇଜ୍ ବନିବ, ତାକୁ ବେଲି ଦେଇକି ଷ୍ଟଫିଂ ଗୁଡ଼ା ଦେଇ ଦେଇଥିଲି। ଷ୍ଟଫିଂ ଦେଇ ଦେଇକି ତାପରେ ସବୁଠୁ ବଡ଼ କାମ ହେଉଛି ମୋମୋକୁ ମାନେ ସେ ଯେଉଁ ମୋଡ଼ିବା କାମଟା। ତ ଫାଷ୍ଟ ଏମିତି ତାକୁ ଇଏ କରି, ତାକୁ ଯେମିତି ମୋଡ଼ୁଛି ସେମିତି ହିଁ ମୋଡ଼ିବେ। ସେମାନେ ଦୁଇଟା ସେପ୍ର ମୁଁ ବନେଇଥିଲି, ଗୋଟେ ଡେଙ୍ଗା ବାଲା ଆଉ ଗୋଟେ ଗୋଲ ବାଲା। ଏଇଟା ହେଉଛି ଡେଙ୍ଗା ବାଲାଟା କରିଥିଲି ଆଉ ଏଇଟା ହେଉଛି ଗୋଲ ବାଲା। ମାନେ ବହୁତ ସହଜ ଲାଗେ। ଫାଷ୍ଟ ଫାଷ୍ଟ କଲେ କିନ୍ତୁ ଟିକେ ଡର ଲାଗିବ, ତାପରେ ଅଭ୍ୟାସ ହେଇଗଲାଣି ନା। ତ ଏମିତି ସବୁ ଅଧେ ଫାଷ୍ଟ ବନେଇ ଦେଇଥିଲି। ତାକୁ ବନେଇ ଦେଇକି ମୁଁ ଷ୍ଟିମିଂ ଏଠି କରିଦେଇଥିଲି। ଗୋଟେ ଜାଲିରେ ତଳେ ପାଣି ଦେଇ ଦେଇକି, କରେଇରେ ଗୋଟେ ଜାଲିରେ ଫାଷ୍ଟ ତାପରେ ତେଲ ଟିକେ ମାରିଦେବା। ମାରିଦେଇକି ହେଇଥିଲି। ଏଇଠି ଦେଖ, ମୁଁ ମୋର ଫାଷ୍ଟ ଷ୍ଟଫିଂଟା ଯେଉଁଟା ବସେଇଥିଲି, ତାକୁ ରେଡ଼ି ହେଇଗଲା। ତ ଏଇଠି ମୋ ଝିଅ ବି ତାର ମୋତେ ହେଲ୍ପ କରିଦେଉଛି। ରସୁଣ କାଟି, ଟିକେ ରସୁଣ କାଟି ଦେଉଥିଲା, ମାନେ ଇଏ ଆମର ସସ୍, ମୋମୋର ସସ୍ ବନେଇବା ପାଇଁ। ତାପରେ ଟିକେ ନେକ୍ସଟ ବି ଯେତିକି ଥିଲା ମୋମୋ, ତାକୁ ବି ଷ୍ଟିମିଂ କରିଥିଲି। ଆଉ ଏଠି ସିଏ ତାର ଆଣିକି ଖାଉଥିଲା। ମୁଁ ତାକୁ ପଚାରିଲି, "ଝିଅ, କେମିତି ଲାଗୁଛି?" ସିଏ ଫାଷ୍ଟ କହୁଛି, "ଭଲ ଲାଗୁନି।" ତାପରେ କହୁଛି, "ନା ମାମା, ବହୁତ ବଢ଼ିଆ ହେଇଛି।" ସେ ତାର ନାଚି ଯାଉଛି ଖାଇକି। ତାପରେ ମୁଁ ବି ଟିକେ ନେଇ ଆସିଥିଲି। ବହୁତ ଦିନ ହେଲା ମୋମୋ ଖିଆ ହେଇନଥିଲା। ଆମ ଘରେ କି ଆଜି ଖାଇଥିଲି। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓ କେମିତି ଲାଗେ?